ଆଜି ମାମୁଁଙ୍କ 11 ଥିଲା। 11 କାର୍ଯ୍ୟ ସରିଲା ପରେ ନାମ ସଂକୀର୍ତ୍ତନ ହେଉଛି। ନାମ ସଂକୀର୍ତ୍ତନ ସରିଲା ପରେ ଅବଢ଼ା ଖାଇକି ଆମେ ଆମ ଘରକୁ ବାହାରିବୁ। ଏବେ ଦେଖନ୍ତୁ ରାସ୍ତାରେ ଆମେ ମଙ୍ଗଳାହାଟ ଦେଇ ଘରକୁ ଏବେ ବାହାରୁଛୁ। ରାତି ବି ଲେଟ୍ ହେଇଗଲାଣି। ଆମେ ଆମ ଝିଅର ମୋର ବାହାରୁଛୁ। ठीक चल ना चल कुछ हाँ चलो ये कंपड़ा क्रॉस हाँ भाई आराम हो गए हाँ